କ'ଣ କରୁଛ ମାମୁନୁ? ମଇଲ ପୋଛି ଦଉଛ ମାମୁନୁ? ମଇଲ କ'ଣ ଗାଗା ହେଇଛି? ପୋଛି ଦଉଛ? ଚୁନା ଝିଅ ଆଚ୍ଛା ସେତିକି ଥାଉ। ଆଚ୍ଛା ବାପା ଆମ ପାଖକୁ ପଳେଇ ଆସ। ଆଉ ପୋଛିବ ହେଲା ବା ତା ଥଣ୍ଟ ପୋଛିଦେଲ ଆଉ କ'ଣ? ଆଖି ପୋଛା ହବ? ଆଚ୍ଛା ଏତିକି ଥାଉ। ପଳେଇ ଆସ। ଆଚ୍ଛା ସେତିକି ଥାଉ। ଆଉ ପୋଛିବ? କାହିଁକି ଆଉ ପୋଛିବ? ହୁଁ